ପୁଣି ଏଷ୍ଟିଏପଞ୍ଝାରେ ବଜ୍ରକାପ୍ତା ବ୍ୟବସାୟୀ, ଯାହାକି ବଜ୍ରକାପ୍ତା କାତି ବିକ୍ରି କରିବା ନିମନ୍ତେ ଆଣିଥିବା ବେଳେ ବନ ବିଭାଗର କର୍ମଚାରୀମାନେ ନିଜେ ଗ୍ରାହକ ସାଜି ବଜ୍ରକାପ୍ତା କାତି କିଣିବାକୁ ଯାଇ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କପ୍ତିପଦା ବନାଞ୍ଚଳ ଅଧୀନ ବାଲିଚୁଆଁ ଗ୍ରାମରେ। ତେବେ ବିଶେଷ ସୂତ୍ରରୁ ଖବର ପାଇ ବନ ବିଭାଗ ଏବଂ ଏସ୍ଟିଏଫ୍ ଆଜି ସକାଳେ ମିଳିତ ଭାବରେ କପ୍ତିପଦା ବନାଞ୍ଚଳ ଅଧୀନ ବାଲିଚୁଆ ଗ୍ରାମରେ ଚଢ଼ାଉ କରିଥିଲେ ଏବଂ ବନ ବିଭାଗର କର୍ମଚାରୀମାନେ ବଜ୍ରକାପ୍ତା କାତି ବ୍ୟବସାୟୀ କରୁଥିବା ବ୍ୟବସାୟୀଙ୍କ ନିକଟରୁ କାତିଗୁଡ଼ିକୁ 1,00,000 ଟଙ୍କାରେ କିଣିବା ନିମନ୍ତେ ଡିଲ୍ କରୁଥିବା ବେଳେ ପୂର୍ବରୁ ସେଠାରେ ଲୁଚି ରହିଥିବା ଏସ୍ଟିଏଫ୍ ଏବଂ ବନ ବିଭାଗର କର୍ମଚାରୀମାନେ ଅଭିଯୁକ୍ତକୁ ମାଡ଼ି ବସିଥିଲେ। ପରେ ସେହି ଅଭିଯୁକ୍ତ ନିକଟରୁ 4 କିଲୋ 730 ଗ୍ରାମର ବଜ୍ରକାପ୍ତା କାତି ଜବତ କରାଯିବା ସହ ଅଭିଯୁକ୍ତକୁ ମଧ୍ୟ ଗିରଫ କରିଥିଲେ। ଗିରଫ ହୋଇଥିବା ଅଭିଯୁକ୍ତ ଜଣକ ହେଲେ ସୁରେନ ପୂର୍ତ୍ତି, ତେଣୁ ତାକୁ ବନ ବିଭାଗ କାର୍ଯ୍ୟାଳୟକୁ ଅଣାଯାଇ ଅଧିକ ପଚରାଉଚରା ଜାରି ରହିଛି। ସେପଟେ ଅଭିଯୁକ୍ତର କହିବା ଅନୁସାରେ ମୟୂରଭଞ୍ଜ ଜିଲ୍ଲା ଉଦଳା ଅଞ୍ଚଳର ରାଉତ ବାବୁ ଏବଂ କଳମଗଡ଼ିଆ ପଞ୍ଚାୟତର ରାଘବ ବିଶ୍ୱାଳ ଏହି 2 ଜଣ ବ୍ୟକ୍ତି ତାଙ୍କୁ ଏହି ବଜ୍ରକାପ୍ତା କାତି ଆଣି ବିକ୍ରି କରିବାକୁ କହିଥିଲେ ଏବଂ ଏହି ବଜ୍ରକାପ୍ତା କାତିକୁ ସେ ବିକ୍ରି କରିଦେଲେ ତାଙ୍କୁ 20,000 ଟଙ୍କା ଦିଆଯିବ ବୋଲି ମଧ୍ୟ କହିଥିଲେ। ତେଣୁ ଅଭିଯୁକ୍ତ ସୋରେନ ଏହି ବଜ୍ରକାପ୍ତା କାତିକୁ ବିକ୍ରି କରିବା ନିମନ୍ତେ ଗ୍ରାହକ ଖୋଜିବା ଚକ୍କରରେ ବନ ବିଭାଗ ଏବଂ ଏସ୍ଟିଏଫ୍ ହାବୁଡ଼ରେ ପଡ଼ିଥିଲା। ତେବେ ଜବତ ହୋଇଥିବା ବଜ୍ରକାପ୍ତା କାତିରୁ ଏହା ଗୋଟିଏ ବଜ୍ରକାପ୍ତାର କି ନୁହେଁ ତାହା ସ୍ପଷ୍ଟ ହୋଇନଥିବା ବେଳେ ଏବେ ବି ବଜ୍ରକାପ୍ତା ଚୋରା ଚାଲାଣ ହେଉଥିବା ସ୍ପଷ୍ଟ ହୋଇଛି। ନହେଲେ ଏହି ବଜ୍ରକାପ୍ତା କାତି ଆସିଲା କେଉଁଠୁ ଏବଂ ଯେଉଁ ବଜ୍ରକାପ୍ତାର ଏହି କାତି, ଉକ୍ତ ବଜ୍ରକାପ୍ତାଟି ଗଲା କୁଆଡ଼େ, ଯାହାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମୋତେ ଉଦଳାର ରାଉତ ବାବୁ ଇଏ ଆମ କଳମଗଡ଼ିଆ ପଞ୍ଚାୟତର ରାଘବ ବିଶ୍ୱାଳ, ସେମାନେ 2 ଜଣ ମୋତେ କହିଲେ ଆଉ ଜିନିଷ ଯଦି କେଉଁଠି ସନ୍ଧାନ ପାଇବ ତାହେଲେ ଆମକୁ ଜଣେଇଲେ କହିବ। ତୁମକୁ କେତେ ଟଙ୍କା ଦେବେ କହିଥିଲେ? ମୋତେ କମିଶନ 20,000 ଟଙ୍କା ଦେବେ। ଆଚ୍ଛା, କେତେ ଟଙ୍କାରେ ବିକିବା ପାଇଁ ଆଣିଥିଲ? 100,000 ବିକ୍ରି ହେଲା? ଆଚ୍ଛା, ଆଗରୁ ଏଇ କାରବାର କରିଛ ନା ଏଇଟା ଫାଷ୍ଟ? ଏଇଟା ଫାଷ୍ଟ। ଆଗରୁ ବଜ୍ରକାପ୍ତା ଧରିଛ? ନା। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ସହ କପ୍ତିପଦାରୁ ଜଗଦୀଶ ମୁର୍ମୁଙ୍କ ରିପୋର୍ଟ, କୋଣାର୍କ ଲାଇଭ।